କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତାମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଦିବସ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଛି। ଓଡ଼ିଆ ସାହିତ୍ୟାକାଶରେ ଯିଏକି ଏକ ଉଜ୍ଜ୍ୱଳତମ ନକ୍ଷତ୍ର ସ୍ୱରୂପ ଥିଲେ, ଯାହାଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ ଥିଲା ଅତୁଳନୀୟ, ସେହି ସିଦ୍ଧପୁରୁଷ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦୁଃଖ ଓ ଦୈନ୍ୟ ଭିତରେ ସେ ଗତି କରିଛନ୍ତି। ତାଙ୍କର ବହୁ କାବ୍ୟ, କବିତା, ଚଉପଦୀ, ଚଉତିଶା ଇତ୍ୟାଦି ଲେଖା ଜନସମାଜକୁ ଆକୃଷ୍ଟ କରି ରଖିପାରିଛି। ସେ ଜଣେ ରାଜପୁତ୍ର ହେଲେ ମଧ୍ୟ ବିଳାସମୟ ଜୀବନଠାରୁ ସେ ଦୂରରେ ରହିଥିଲେ। ତାଙ୍କର ପ୍ରସିଦ୍ଧ କାବ୍ୟ ଲାବଣ୍ୟବତୀ ଯୋଗୁଁ ସେ କବି ସମ୍ରାଟ ଉପାଧି ଲାଭ କରିଥିଲେ। ସେ ଅନ୍ୟାନ୍ୟ କାବ୍ୟଗ୍ରନ୍ଥ ସବୁ ରଚନା କରିଥିଲେ। ସେଗୁଡ଼ିକ ହେଉଛି ପ୍ରେମସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁବର୍ଣ୍ଣରେଖା, ବୈଦେହୀ ବିଳାସ ଇତ୍ୟାଦି। ବହୁ କାବ୍ୟ କବିତା ଲେଖି ସେ ଉଚ୍ଚ ପ୍ରଶଂସିତ ହୋଇଥିଲେ। 1720 ମସିହାରେ ଏହି ମହାନ କବିଙ୍କର ଦେହାନ୍ତ ହୋଇଥିଲା। ଏହି ମହାନ କବିଙ୍କର ଜନ୍ମସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର କୁଲାଡ଼ଗଡ଼। ବାସ୍ତବିକ ତାଙ୍କର ଜୀବନ ଥିଲା ସଂଘର୍ଷପୂର୍ଣ୍ଣ। ଏହି ଜୀବନୀ ମଧ୍ୟରେ ସେ ଜଣେ ସୁପ୍ରସିଦ୍ଧ କବି ସମ୍ରାଟ ହୋଇପାରିଥିଲେ। ଶେଷରେ ଏହି ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଦାୟ ନେଉଛି। ଜୟ ହିନ୍ଦ। ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲରେ ନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଏହି ଭିଡ଼ିଓଟିକୁ ହାଇପ୍ କରିବାକୁ ଭୁଲିବେନି।